ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ଆମର ବନ ମହୋତ୍ସବ ୱିକ୍ର ଷଷ୍ଠ ଦିନ। ପ୍ରତିବର୍ଷ ଭଳି ଜୁଲାଇ 1ରୁ ଜୁଲାଇ 7 ଆମର ଜାତୀୟ ବନ ମହୋତ୍ସବ ୱିକ୍ ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ ସବୁଜ ବାହିନୀ, ଯିଏକି ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଡହଁସର ଗ୍ରାମର, ପ୍ରତିବର୍ଷ 100ରୁ ଉର୍ଦ୍ଧ୍ୱ ବରଗଛ, ଓସ୍ତ ଗଛ, ବିଭିନ୍ନ ପ୍ରକାର ଔଷଧୀୟ ଗଛ ବି ଆମର ଚାରିପାଖରେ ଆମେ ସବୁ ଲଗାଉ। ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ବହୁତ ଉତ୍ସାହିତ ଅଛୁ ଏବଂ ପାଖାପାଖି 15ରୁ 20 ଗଛ ଆମେ ଲଗେଇ ସାରିଲୁଣି, ବରଗଛ, ଓସ୍ତ ଗଛ। ଆଉ ଆମେ ଯୋଉଟା ଲଗେଇଥିଲୁ ଏବେ, ସେଇଟା ବଉଳ କୋଳି ଗଛ, ପ୍ଲସ୍ ବହୁତ ଡିଫରେଣ୍ଟ ଟାଇପ୍ସ ଅଫ୍ ଔଷଧୀୟ ଗଛ ଆମେ ଲଗାଉଛୁ। ଆଉ ଆମର ଟାର୍ଗେଟ ରହିଛି ଏଇ ବର୍ଷ, ଆମର ତ କେବଳ ବନ ମହୋତ୍ସବ ୱିକ୍ ନୁହେଁ, ବର୍ଷ ସାରା ଆମର କାମ କାର୍ଯ୍ୟକ୍ରମ ଚାଲେ। ବୃକ୍ଷ ରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିକି, ରକ୍ତଦାନଠୁ ଆରମ୍ଭ କରି ବହୁତ କାର୍ଯ୍ୟକ୍ରମ ଚାଲେ। ପର୍ଟିକୁଲାରଲି ବୃକ୍ଷରୋପଣକୁ ଆମେ ଯଦି ଯିବା, ବିଗତ 10-15 ବର୍ଷ ଭିତରେ ଏଇ ଅଞ୍ଚଳରେ ପାଖାପାଖି 2-3 ହଜାରରୁ ଅଧିକ ଗଛ ଆମେ ରୋପଣ କରିଛୁ ଏବଂ ତାକୁ ବଢେଇଛୁ ମଧ୍ୟ। ଏବଂ ଆମ ଟାର୍ଗେଟ ରହିଛି ଏଇ ବର୍ଷ ଆମର ବାଙ୍କିରୁ ତୁଳସୀପୁର ପର୍ଯ୍ୟନ୍ତ ଯେତିକି ଗଛ ରହିଯାଇଥିଲା, ଆଉ ସେଇ ବାଲାନ୍ସ ଗଛଟାକୁ ଆମେ କେମିତି ଏ ବର୍ଷ ଫୁଲଫିଲ୍ କରିକି ତା ଟାର୍ଗେଟଟାକୁ ଆମେ ଫୁଲଫିଲ୍ କରିବୁ, ସେତିକି ଆମ ଟାର୍ଗେଟ ଏ ବର୍ଷ ରହିଛି। ତମେ କିଛି କୁହ।